ଶୁଣନ୍ତୁ ଶୁଣନ୍ତୁ ଆଜିର ତାଜା ଖବର। ଏକ ଧୁଧୁଇଆ ମେଘୁଆ ପାଗରେ ଛତୁର ଦୁଃଖ ଭରା ଆତ୍ମ କାହାଣୀ। ବିଚରା ଛତୁ ତାର କାହାଣୀ କହୁଛି। ଛତୁଟିକୁ ଭଲ ଭାବରେ ଗାଧୋଇ ପାଧୋଇ ତାର ଚୋପା ଛଡ଼େଇ ଦେଲେ। ତାପରେ ତାକୁ ନେଇ ଶୁଳିରେ ଚଢ଼େଇ ଖଚ ଖଚ କରି କାଟିଦେଲେ। ଶୁଳିରେ ଚଢ଼େଇ ସାରିଲା ପରେ ତା ସହିତ ଦୁଖିଲା ଅଧା ଓ ଶୁଖିଲା ଜିରା ସହିତ କାନ୍ଦୁଣୁ ମାନ୍ଦୁଣୁ ଲଙ୍କାକୁ ବାଟି ପକାଇଲେ ଆଉ ଛତୁରେ ଢାଳି ଦେଲେ। ଛତୁ କହୁଥାଏ ବଚାଅ ବଚାଅ। ତାପରେ ତା ଦେହରେ ଦେଇଦେଲେ ମାରା ପିଟା ବଟର ଦେଇକି ତାପରେ ତାକୁ ଏଭଳି ଚକୁଟିଲେ ଗୋଲମରିଚ ଗୁଣ୍ଡ ସହ। ତାପରେ ଚାଉଳ ଗୁଣ୍ଡ ଦେଇଦେଲେ। ତାପରେ କର୍ଣ୍ଣଫ୍ଲାୱାର ବି ଦେଇଦେଲେ। ତାପରେ ଆଉ କ'ଣ କହିବି ଛତୁର ଦୁଃଖ କାହାଣୀ। ଛତୁଟିକୁ ପୁରାପୁରି ଲାଲିଆ କଲର ଗୁଣ୍ଡରେ ତାର ଗୁରା ରଙ୍ଗଟିକୁ ଲାଲିଆ କରିଦେଲେ। ତାପରେ ଲୁଣ ଦେଇଦେଲେ। ତାର ଯେଉଁ ରାଗ ପୋଡ଼ା ଯନ୍ତ୍ରଣା ଉପରେ ଲୁଣ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇକି ଚକୁଟି ପକାଇଲେ। ତାପରେ ତାକୁ ଫୁଟୁଥିବା ତେଲରେ, କାହିଁକି କହୁଛି ସେ ଦୁଃଖର କାହାଣୀ, ତାକୁ ଫୁଟୁଥିବା ଦେଖନ୍ତୁ କେତେ ଜୋର ତେଲଟି ଗରମ ହେଇ ଫୁଟୁଛି। ତାପରେ ଛତୁଟିକୁ ଚକୁଟି ପକାଇଲେ। ଛତୁ କହୁଛି ବଞ୍ଚାଅ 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 ବଞ୍ଚାଅ। ଛତୁଟିକୁ ଚକୁଟି ପକାଇ ସାରିଲା ପରେ ମୁଁ ତ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ସାଙ୍ଗମାନେ ଛତୁଟିକୁ ସେଇ ଗରମ ତେଲରେ ଶୁଳିରେ ଚଢ଼େଇ ଦେଲେ। ସମସ୍ତେ ମିଳିମିଶି ତାକୁ ଶୁଳିରେ ଚଢ଼େଇ ଦେଲେ। ଛତୁ କାନ୍ଦୁଥାଏ। ଦେଖନ୍ତୁ ସାଙ୍ଗମାନେ ଛତୁଟି କେଉଁଭଳି ଭାବରେ କାନ୍ଦୁଛି। ତାର ଲୁହ ଏତେ ପରିମାଣରେ ଭାସି ଆସୁଛି ଯେ ତା ଦେହରୁ ଫେଣ ବାହାରି ହେଉଛି। ଦେଖନ୍ତୁ କାନ୍ଦି କାନ୍ଦି ଛତୁଟି ଏକାବାରେ ଫ୍ରାଏ ହେଇଗଲା ଗରମ ତେଲରେ। ଏବେ ଏ ନିର୍ଦ୍ଦୟ ହୃଦୟ ଫଟା ମଣିଷମାନେ ତାକୁ ନେଇ ଥାଳିଆରେ ଢାଳି ସକ୍ସ ନାଲିଆ ଟମାଟୋ ସକ୍ସ ସହ ହଳଦିଆ ମାଷ୍ଟର ସକ୍ସ ଦେଇ ମଣିଷମାନଙ୍କୁ ଖାଇବା ପାଇଁ ଦେଇଦେବେ। ଆଉ ଏ ନିର୍ଦ୍ଦୟ ହୃଦୟବିହୀନ ମଣିଷମାନେ ତାକୁ ରାଡ଼ୁସ କରି ଚୁବେଇ ଖାଇ ତାର ମଜା ନେଇ କହିବେ